ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀର ବ୍ୟବହାର, ଅତ୍ୟଧିକ ପ୍ରଦୂଷଣ, ହରମୋନ୍ ପରିବର୍ତ୍ତନ କିମ୍ବା ଭିଟାମିନ୍ ଅଭାବରୁ କେଶ ଝଡ଼ିଥାଏ। ଶରୀରର ଅନ୍ୟ କିଛି ସମସ୍ୟା ଅପେକ୍ଷା କେଶ ଝଡ଼ୁଥିଲେ ଆମେମାନେ ଅଧିକ ଚିନ୍ତିତ ହୋଇପଡ଼ୁ। କିପରି ଭାବେ ଏହି ସମସ୍ୟାକୁ ରୋକାଯାଇପାରିବ ଏ ବିଷୟରେ ଚିନ୍ତା କରିଥାଉ। ମନେ ରଖନ୍ତୁ, କୌଣସି ରସାୟନର ପ୍ରୟୋଗରେ ନୁହେଁ, ବରଂ ଖାଦ୍ୟପେୟରେ ସତର୍କତା ଅବଲମ୍ବନ କଲେ କେଶ ଝଡ଼ିବା ହ୍ରାସ ପାଇଥାଏ। ଦିନକୁ ଅତି କମ୍ରେ ଗୋଟିଏ ପାଚିଲା କଦଳୀ ଖାଆନ୍ତୁ। କଦଳୀରେ ପ୍ରଚୁର ପରିମାଣର ଆଇରନ୍ ରହିଛି। ଆଇରନ୍ ଅଭାବରୁ କେଶ ଝଡ଼ିଥାଏ। ହଁ, ପାରୁଛନ୍ତି ଯଦି ସକାଳେ କିମ୍ବା ସନ୍ଧ୍ୟାରେ ଗୋଟିଏ ସିଝା ଅଣ୍ଡା ଖାଆନ୍ତୁ। ସିଝା ଅଣ୍ଡାରେ ପ୍ରୋଟିନ୍ ରହିଛି। ଶରୀରରେ ପ୍ରୋଟିନ୍ ଭରପୁର ରହିଲେ କେଶ ଝଡ଼ିବା ସମସ୍ୟା ଦୂର ହୋଇଯିବ। ଏଥିସହ ମୌସମ୍ବି ଜୁସ୍ ପିଅନ୍ତୁ। ମୌସମ୍ବି ଜୁସ୍ ଉଭୟ କେଶ ଓ ତ୍ୱଚା ପାଇଁ ଭଲ ହୋଇଥାଏ। ଏହି ଜୁସ୍ ପିଇଲେ କେଶ ଝଡ଼ିବା ସମସ୍ୟା କମ୍ ହେବା ସହ ତ୍ୱଚା ବି ଭଲ ରହିଥାଏ। କାଜୁବାଦାମ ଖାଇବା ବି କେଶ ପାଇଁ ବେଶ୍ ଲାଭଦାୟକ। ଏହାସହ ଆଲମଣ୍ଡ, ବାଦାମ, କିସମିସ୍ ଆଦି ଦୈନିକ ଖାଇଲେ କେଶ ଝଡ଼ିବା କମ୍ ହୋଇଥାଏ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।